ଭାରତୀୟ କ୍ରିକେଟ୍ ଦଳର ଅଧିନାୟକ ବିରାଟ କୋହଲି ଏବଂ ଉପଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ଅଲ୍ ଇଜ୍ ନଟ୍ ୱିନ୍ ଇନ୍ଷ୍ଟାଗ୍ରାମରେ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଅନ୍ଫଲୋ କରିଦେଇଛନ୍ତି ରୋହିତ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ନିକଟରୁ ପରାଜୟ ପରେ ଉଭୟଙ୍କ ମଧ୍ୟରେ ମତପାର୍ଥକ୍ୟ ସାମ୍ନାକୁ ଆସିଛି, ହେଲେ ସର୍ବସାଧାରଣରେ ଉଭୟ ଖେଳାଳି ଖୋଲାଖୋଲି କିଛି କହୁନାହାନ୍ତି। ଆଉ ଇନ୍ଷ୍ଟାଗ୍ରାମରେ କୋହଲି ଅନୁଷ୍କାଙ୍କୁ ରୋହିତ ଅନ୍ଫଲୋ କରିବା ଏହାର ଏକ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ଅନୁଷ୍କା ଇନ୍ଷ୍ଟାଗ୍ରାମରେ ଏକ ଫଟୋ ଭିଡ଼ିଓ ସେୟାର କରିଥିଲେ। ଅନୁଷ୍କା ତାଙ୍କ ଇନ୍ଷ୍ଟାରେ ଷ୍ଟାଟସ୍ ରଖିଛନ୍ତି, କେହି ଜଣେ ବିଜ୍ଞ କିଛି କହିନାହାନ୍ତି, ଖାଲି କହିଛନ୍ତି ମିଛର ଭିଡ଼ ଭିତରେ ସତ ନିରବତା ସହ ହାତ ମିଳାଏ। ରୋହିତଙ୍କୁ ଅନୁଷ୍କା ତାଙ୍କ ଢଙ୍ଗରେ ଏକ ଜବାବ ଦେଇଛନ୍ତି ବୋଲି ଅନୁମାନ କରାଯାଉଛି।